ନମସ୍କାର। ଆଜି ତିନୋଟି ପର୍ଯ୍ୟାୟରେ ମୁଁ ଆପଣଙ୍କୁ ମୋର ମତାମତ ଦେବି। ପ୍ରଥମ, ବିଶ୍ୱ, ଜାତୀୟ ଓ ରାଜ୍ୟର ସ୍ଥିତି। ଦ୍ୱିତୀୟରେ, ଆଉ ଗୋଟାଏ ଲହରୀ କେତେ ସତ। ତୃତୀୟରେ, ଆମ ପାଇଁ କ'ଣ ବାର୍ତ୍ତା ଅଛି। ଆପଣମାନେ ଜାଣନ୍ତି ଯେ BF.7 ଓ XBB.1.5 ଓମିକ୍ରନ୍ର ଏ ଦୁଇଟି ଷ୍ଟ୍ରେନ୍ ବର୍ତ୍ତମାନ China, Japan, Hong Kong, Thailand, Singapore, south Korea ଆଉ କିଛି ଦେଶ ଯେମିତିକି America, Europe, German, France, Australia, 10-15ଟି ଦେଶରେ ବଢ଼ି ଚାଲିଛନ୍ତି। ଆଉ ବିପଦ ହେଉଛି ଅନ୍ୟ ଦେଶକୁ। ଏଇ ଦେଶରୁ ଯେଉଁମାନେ ଅନ୍ୟ ଦେଶକୁ ଆସୁଛନ୍ତି, ସେମାନେ ସତର୍କ ହେବାକୁ ପଡ଼ୁଛି ବା କିଛି ରେଗୁଲେସନ୍ସ ଦେବାକୁ ପଡ଼ୁଛି। ଏସବୁ ହେଲେ ସବଷ୍ଟ୍ରେନ୍ସ ଓମିକ୍ରନ୍ର। ଆଉ ଆମେ ଆଗରୁ ବି ଆଲୋଚନା କରିଛେ, ଗୋଟେ ଗୋଟେ ଭୂତାଣୁ ବଞ୍ଚି ରହିବା ପାଇଁ ସବୁବେଳେ ଷ୍ଟ୍ରେନ୍ସ ଆଉ ସବଷ୍ଟ୍ରେନ୍ସ ପ୍ରଡ୍ୟୁସ୍ କରିଥାଏ ବା ରୂପ ପରିବର୍ତ୍ତନ କରିଥାଏ। ହେଲେ ଆମେ ସେ ପରିବର୍ତ୍ତିତ ରୂପକୁ ଡରିବା ନା ଡରିବାନି, ତାହା ହେଲା ପ୍ରଶ୍ନ। ବର୍ତ୍ତମାନ ବିଶ୍ୱରେ ପ୍ରତ୍ୟେକ ଦିନ 3ରୁ 5 ଲକ୍ଷ ରୋଗୀ କୋଭିଡ଼ ପଜିଟିଭ୍ ଡିଟେକ୍ଟ ହେଉଛନ୍ତି। ଆଉ ଭାରତରେ ଆଜିକା ଦିନରେ 185 ରୋଗୀ ମାତ୍ର କୋଭିଡ଼ ପଜିଟିଭ୍ ଡିଟେକ୍ଟ ହେଇଛନ୍ତି। ଏଇ ଯେଉଁ 185, ସେମାନେ ସମସ୍ତେ ଭଲ ଅଛନ୍ତି। ମାଇଲ୍ଡ ଡିଜିଜ୍, ଥଣ୍ଡା କାଶ ଅଛି, ଆଇସୋଲେଟେଡ଼ ଅଛନ୍ତି, କିଏ ବି ହସ୍ପିଟାଲରେ ନାହାନ୍ତି। ଯଦି ଆପଣ ଦେଖିବେ, ଯେଉଁ ସବୁ ଦେଶ କଥା ମୁଁ କହିଲି, ସେଠି ସ୍ଥିତି କିଛି ଗୁରୁତର ଅଛି ସେମାନଙ୍କର ନିଜ ଭୁଲ ଯୋଗୁଁ। ରାଜ୍ୟରେ 6000ରୁ ଉର୍ଦ୍ଧ୍ୱ ପରୀକ୍ଷା କରି ମଧ୍ୟ ଆମେ ଗୋଟିଏ ଦୁଇଟି କେସ୍ ପଜିଟିଭ୍ ପାଉଛୁ, ମାଇଲ୍ଡ କେସ୍। ଏସ୍.ସି.ବି. ମେଡ଼ିକାଲ କଲେଜରେ ଆମ ଫିଭର କ୍ଲିନିକ୍, ଆମ କୋଭିଡ଼ ୱାର୍ଡ଼, ଆଇସିୟୁ, ଭିଆରଡିଏଲ୍ ଟେଷ୍ଟିଂ ସବୁ ଖୋଲା ଥିବା ସତ୍ତ୍ୱେ ଗତ 2 ମାସ ଧରି ନା ରୋଗୀ ଅଛନ୍ତି, ନା ପଜିଟିଭ୍ ବାହାରୁଛି। ସମସ୍ତେ ଆଶ୍ୱସ୍ତ ଅଛନ୍ତି। ତ ଏଇ ପରିସ୍ଥିତିରେ ଆମେ ଦେଖିବା, ଯେତେବେଳେ କିଛି ଦେଶରେ ରୋଗୀ ବଢ଼ୁଛନ୍ତି, ଭାରତର ସ୍ଥିତି ଠିକ୍ ଅଛି ଆଉ ଓଡ଼ିଶାରେ ଆହୁରି ଭଲ ଅଛି। ଆମର କେସ୍ ପଜିଟିଭିଟି ରେଟ୍ ହେଲା 0.01% ଦୈନିକ ଆଉ 0.12% ସାପ୍ତାହିକ, ଯାହାକି ଅତି ନଗଣ୍ୟ। ଏଇ ସ୍ଥିତିରୁ ଆପଣ କ'ଣ ଅନୁମାନ କରୁଛନ୍ତି? ମୋର ଅନୁମାନ ହେଲା, ଆମର କୋଭିଡ଼ ପରିଚାଳନା ଏତେ ଭଲ ହେଇଛି ଯେ ଆମେ ଏହି ସଂଖ୍ୟାରେ ଭୟଭୀତ ହେବାର କିଛି କାରଣ ନାହିଁ। ଗୋଟାଏ ଜିନିଷ କହିବି, ଚାଇନାର ଭୁଲ ରହିଲା କେଉଁଠି? ଯେଉଁ ଲୋକଙ୍କୁ ଜିରୋ କୋଭିଡ଼ ଆଳରେ 3 ବର୍ଷ ବନ୍ଦ ରଖିଲେ, ତାହା ମହାମାରୀ ପରିଚାଳନାର ନିୟମ ନୁହେଁ। ଆମେ ଅନେକ ମହାମାରୀ ଅତୀତରେ ଦେଖିଛେ। ପ୍ରତ୍ୟେକ 100 ବର୍ଷରେ ଗୋଟାଏ ମହାମାରୀ ଆସିଛି। ଆମେ ଜାଣିଛେ, ପ୍ରଥମ ୱେଭ୍, ଦ୍ୱିତୀୟ ୱେଭ୍, ତୃତୀୟ ୱେଭ୍, କୋଟି କୋଟି ଲୋକ ସେତେବେଳେ ମୃତ୍ୟୁବରଣ କରୁଥିଲେ, ଯାହାକି ମାତ୍ର 5 ଲକ୍ଷରେ ସୀମିତ ଅଛି। ଏହି ମହାମାରୀରେ ସମଗ୍ର ବିଶ୍ୱରେ ପାଖାପାଖି 5 ଲକ୍ଷ 30 ହଜାର ଲୋକ ଏଯାଏଁ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଆମର ଗୋଷ୍ଠୀ ରୋଗ ପ୍ରତିରୋଧକ ଶକ୍ତି ଅନେକ ଦେଶରେ ଆସିଯାଇଛି। କିନ୍ତୁ ସେମାନେ ଯେହେତୁ ଲୋକଙ୍କୁ ଲକଡାଉନରେ 3 ବର୍ଷ ଧରି ରଖିଲେ ଜିରୋ କୋଭିଡ଼ରେ, ଆଉ ଦେଶର ବିଦ୍ରୋହ ପରେ ବର୍ତ୍ତମାନ ସବୁ ରେଷ୍ଟ୍ରିକ୍ସନ୍ସ ଉଠେଇ ଦେଇଛନ୍ତି, ସଂଖ୍ୟା ବଢ଼ି ଚାଲିଛି। ଯାହା ଆମେ ବର୍ଷେ 2 ବର୍ଷ ପୂର୍ବରୁ ସାମ୍ନା କରୁଥିଲେ ଆମ ଦେଶରେ, ସେଇ ପରିସ୍ଥିତି ଦେଇ ସେମାନେ ବର୍ତ୍ତମାନ ଗତି କରୁଛନ୍ତି। ଓ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା, ତାଙ୍କ ଟୀକା ସାଇନୋଫାର୍ମ ଓ ସାଇନୋଭାକ୍ ସିଏ ଇନ୍ଇଫେକ୍ଟିଭ୍ ପ୍ରମାଣିତ ହେଇଛି। ଆଉ ସେଇ ଟୀକା ଯେଉଁ ସବୁ ଦେଶରେ ବ୍ୟବହାର କରିଛନ୍ତି, ସେମାନେ ମଧ୍ୟ ଏଇ ପ୍ରକାର କେସ୍ ବଢ଼ିବା ବା ଏଇ ଲହରୀର ଶିକାର ହେଉଛନ୍ତି। ଆମେରିକାରେ ସ୍ଥିତି ଭିନ୍ନ ପ୍ରକାରର, ଯେଉଁଠି XBB.1.5 strain ଅଛି। ସେଟା ଗୋଟେ ସବଷ୍ଟ୍ରେନ୍, ତାହା ମାଡ଼ି ଚାଲିଛି ସାଧାରଣତଃ ବୟସ୍କ ଲୋକଙ୍କ ପାଖରେ। ଯେଉଁମାନେ ଟିକେ ଏଲ୍ଡରଲି ଲୋକ, ଯେଉଁମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମ୍, ସେମାନଙ୍କ ପାଖରେ ଦେଖାଯାଉଛି ପାଖାପାଖି 50%। ଆଉ 50% ଲୋକଙ୍କ ପାଖରେ BF.7 ଦେଖାଯାଉଛି। ବର୍ତ୍ତମାନ ମୁଁ କହୁଛି ଆମ ଦେଶ କଥା। ଆମେ ଆଲଫା, ଆମେ ଡେଲ୍ଟା, ଆମେ ଓମିକ୍ରନ୍କୁ ସାମ୍ନା କଲେ। ଆମର କୋଭାକ୍ସିନ୍ ଓ କୋଭିସିଲ୍ଡ ଏତେ ଲୋକଙ୍କୁ ସୁରକ୍ଷିତ ଦେଇଛି ଓ ଟୀକା ଆରମ୍ଭ ହେଲା ପରେ ପାଖାପାଖି 220 କୋଟି ଡୋଜ୍ ଟୀକା ଭାରତରେ ଦିଆସରିଛି। 100 କୋଟିରୁ ଉର୍ଦ୍ଧ୍ୱ ଲୋକ ପ୍ରଥମ ଡୋଜ୍ ନେଇଛନ୍ତି, ପାଖାପାଖି 95 କୋଟି ଲୋକ ଦ୍ୱିତୀୟ ଡୋଜ୍ ନେଇଛନ୍ତି ଆଉ 20 କୋଟି ଲୋକ ବୁଷ୍ଟର ଡୋଜ୍ ନେଇଛନ୍ତି। ଓଡ଼ିଶାରେ ଶତକଡ଼ା 100 ଭାଗ ଲୋକ ପ୍ରଥମ ଓ ଦ୍ୱିତୀୟ ଡୋଜ୍ ନେଇଛନ୍ତି ଆଉ ବୁଷ୍ଟର ଡୋଜ୍ ନେଇଛନ୍ତି ଶତକଡ଼ା 40 ଭାଗ ଲୋକ। ସେଥିରେ ଆମର ଯେଉଁଟା ଆମେ କହୁ ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡ଼ି, ତାହା ବଢ଼ିଯାଇଛି। ଆମର ରୋଗ ପ୍ରତିରୋଧକ ଶକ୍ତି ଦୁଇ ପ୍ରକାରର, ସେଲ୍ ମିଡ଼ିଏଟେଡ୍ ଇମ୍ୟୁନିଟି ଆଉ ହ୍ୟୁମୋରାଲ୍ ଇମ୍ୟୁନିଟି। ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡ଼ି ହ୍ୟୁମୋରାଲ୍ ଇମ୍ୟୁନିଟିକୁ ତିଆରି କରିଥାଏ, ତାହା ବଢ଼ିଯାଇଛି। ତାକୁ ଆମେ ଆଖ୍ୟା ଦେଇଛୁ ହାଇବ୍ରିଡ୍ ଇମ୍ୟୁନିଟିର, ଯାହାକି ଗୋଷ୍ଠୀ ରୋଗ ପ୍ରତିରୋଧକ ଶକ୍ତିର ଆଉ ଗୋଟାଏ ଦିଗ। ଆମେ ଇନଫେକ୍ସନ୍ ଦ୍ୱାରା, ସବ୍ କ୍ଲିନିକାଲ୍ ଏକ୍ସପୋଜର୍ ଦ୍ୱାରା ଆଉ ଭ୍ୟାକ୍ସିନ୍ ଦ୍ୱାରା କେବଳ ଜଣଙ୍କ ନୁହେଁ, ସମାଜରେ ଶତକଡ଼ା 80% ଲୋକଙ୍କର ଉର୍ଦ୍ଧ୍ୱ ଲୋକଙ୍କ ଦେହରେ ଆଣ୍ଟିବଡ଼ି ତିଆରି ହେବା ଦ୍ୱାରା ଆମର ଗୋଷ୍ଠୀ ରୋଗ ପ୍ରତିରୋଧକ ଶକ୍ତି ଆସିଯାଇଛି। ସେଥିପାଇଁ ଏଇ ଛୋଟ ନମ୍ବର ଆପଣ ଦେଖୁଛନ୍ତି, ସେଥିପାଇଁ ଏ ମାଇଲ୍ଡ ଡିଜିଜ୍ ଆପଣ ଦେଖୁଛନ୍ତି। ସେଇ ପରିସ୍ଥିତିରେ ଆମର କର୍ତ୍ତବ୍ୟ ହେଲା ଆମେ ସଜାଗ ତ ନିଶ୍ଚୟ ରହିବା, ହେଲେ ବିଲକୁଲ ଭୟଭୀତ ହେବାନି, କାହିଁକିନା ସେଇ ସବୁ ଦେଶରୁ ଆମ ଦେଶର ଅବସ୍ଥା, ଆମ ରାଜ୍ୟର ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ଶେଷ ପର୍ଯ୍ୟାୟରେ ମୁଁ ଆପଣଙ୍କୁ କହିବି ଯେ ଆମର ରିଏଲିଷ୍ଟିକ୍ ଇସ୍ୟୁସ୍ ଯେଉଁ ଓଡ଼ିଶାରେ ଆମର ପରିସ୍ଥିତି କ'ଣ ରହିଛି। ମୁଁ ତ SCB medical college କଥା ଆପଣଙ୍କୁ କହିଲି। ଗୋଟିଏ ଜିନିଷ ଖାଲି ମୋ ମନକୁ ଆସୁଛି ଯେ ଯେତେବେଳେ ବୁଷ୍ଟର ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଇଥିଲା, ଅନେକ ବୁଷ୍ଟର ନେବା ପାଇଁ ଆସିଲେ ନାହିଁ, କାହିଁକିନା ଓମିକ୍ରନ୍ର ଏଫେକ୍ଟ ଏତେ ମାଇଲ୍ଡ ଥିଲା, ସେମାନେ ଭାବିଲେନି ଯେ ଗୋଟେ ବୁଷ୍ଟର ଡୋଜ୍ର ଆବଶ୍ୟକତା ଅଛି। ଦ୍ୱିତୀୟ ବୁଷ୍ଟର ବି ଗୋଟାଏ ପ୍ରଶ୍ନ, ତା ବିଷୟରେ ମୁଁ ଗୋଟେ ମିନିଟ୍ କହିବି। ବର୍ତ୍ତମାନ ଦେଶର ICMR ଗାଇଡ଼ଲାଇନ୍ରେ ଦ୍ୱିତୀୟ ବୁଷ୍ଟରର ସ୍ଥାନ ନାହିଁ, କାହିଁକିନା ଆମେ ପ୍ରଥମ ଡୋଜ୍ ବୁଷ୍ଟର ସମସ୍ତଙ୍କୁ କମ୍ପ୍ଲିଟ୍ କରିନାହୁଁ। କିନ୍ତୁ ଅନେକ ଦେଶରେ ଦେଖାଦେଇଛି ଏଇ ଯେଉଁ ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡ଼ି 6 ମାସରେ କମିଯାଉଛି। ଆଉ ଯେଉଁମାନେ ବୟସ୍କ ଲୋକ, ଯେଉଁମାନଙ୍କର ଡାଇବେଟିସ୍ ଅଛି, ବିଭିନ୍ନ ଇମ୍ୟୁନୋ କମ୍ପ୍ରମାଇଜିଂ କଣ୍ଡିସନ୍ ଯେପରିକି HIV, collagen vascular disease ଅଛି, ବା ହୃଦରୋଗ, କ୍ୟାନ୍ସର, COPD, kidney ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କର ପ୍ରୋଟେକ୍ସନ୍ ଆମ ପାଇଁ ନିହାତି ଭାବରେ ଦରକାର। ଆଉ ଏଇ କ୍ୟାଟେଗୋରୀର ଲୋକ ଓ ତା ସହ ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ କି ସବୁଦିନେ ରୋଗୀଙ୍କୁ ଦେଖୁଛନ୍ତି, ସେମାନଙ୍କ ପାଇଁ ଦ୍ୱିତୀୟ ବୁଷ୍ଟରର ମଧ୍ୟ ଆବଶ୍ୟକ ହୋଇପାରେ, ଯାହାକି 4 ମାସ ପରେ ନିଆଯାଇପାରିବ। ପ୍ରଥମ ବୁଷ୍ଟର ଡୋଜ୍ରୁ 4 ମାସ ପରେ ନିଆଯାଇପାରିବ। ବର୍ତ୍ତମାନ ୱାର୍ଲଡ ଲିଟରେଚର୍ସ ଓ ଡିଫରେଣ୍ଟ ଗାଇଡ଼ଲାଇନ୍ସ ତାକୁ ପ୍ରମୋଟ୍ କରୁଛନ୍ତି। ସରକାରୀ ସ୍ତରରେ ତାକୁ ପ୍ରୋତ୍ସାହନ ଦିଆଯାଇ ନାହିଁ, କାହିଁକିନା ସେଇଟା ଗୋଟେ ମାସ୍ ଇସ୍ୟୁ ନୁହେଁ। ଆମେ ଇନସିଷ୍ଟ କରୁଛୁ ପ୍ରଥମ ବୁଷ୍ଟର ନେଇଯିବା ପାଇଁ ଯେଉଁମାନେ ନେଇନାହାନ୍ତି। ତାହେଲେ ଆମ ପାଇଁ ବାର୍ତ୍ତା କ'ଣ? ସେଇ ପ୍ରିକସନ୍ସ, ମାସ୍କ ପିନ୍ଧିବା, ସଫାସୁତର ରହିବା। ଆମେ ଯଦି ବୁଷ୍ଟର ନେଇନେ ବୁଷ୍ଟର ନେଇଯିବା। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ ଆମର ନାଜାଲ ଭ୍ୟାକ୍ସିନ୍ ମଧ୍ୟ ଆସିଗଲାଣି, ତାକୁ ବୁଷ୍ଟର ଭାବରେ ଏଇ ଜାନୁଆରୀରୁ ଗ୍ରହଣ କରିପାରିବେ। ଆଉ ଯଦି ବି କିଛି ଲକ୍ଷଣ ଆସିଲା, ନିଜକୁ ଆଇସୋଲେଟ୍ କରିଦେବା ଆଉ ଟେଷ୍ଟିଂ କରିଦେବା। ପ୍ରତ୍ୟେକ ଦିନ 2 ଲକ୍ଷ ଉପରେ ଟେଷ୍ଟ ଦେଶରେ ହେଉଛି ଆଉ 6-7 ହଜାର ଟେଷ୍ଟ ରାଜ୍ୟରେ ହେଉଛି, ଆଉ ସେ ଭିତରୁ ଅତି ନଗଣ୍ୟ ଲୋକଙ୍କର ପଜିଟିଭ୍ ଆସୁଛି। ଯଦି ବି କିଛି କାହା ପାଖରେ ଲକ୍ଷଣ ଦେଖାଗଲା ବା ସନ୍ଦେହ ଅଛି, ଆମେ ତାହା କରେଇ ନେଲେ ଅତି ଶୀଘ୍ର ଜାଣିଯିବା ଆମ ସ୍ଥିତି ଓ ଆମେ ପ୍ରିକସନ୍ ନେବା। ବାକି ସରକାରୀ ସ୍ତରରେ ଯେଉଁମାନେ କି ଆମର ଏୟାରପୋର୍ଟରେ ଆଉ ଡିଫରେଣ୍ଟ କ୍ରାଉଡେଡ଼ ପ୍ଲେସ୍ରେ ସ୍କ୍ରିନ୍ କରୁଛନ୍ତି, ସେଠି ଆମେ ସେଇ ପଲିସି ଚାଲୁ ରଖିବା। ଏତିକି ସତର୍କତାର ସହ ଯଦି ଆମେ ନିଶ୍ଚିତ ହେଇ ଅପେକ୍ଷା କରିବା, ମୁଁ ମୋର ନିଜର ଆକଳନ ସହ ଆପଣଙ୍କୁ ନିଶ୍ଚିତ ହେଇ କହିପାରିବି ଯେ ଭାରତ ପାଇଁ ବା ଓଡ଼ିଶା ପାଇଁ କୋଭିଡ଼ ମହାମାରୀର ଆଉ କିଛି ବିପଦ ଆଗକୁ ନାହିଁ। ହେଲେ କୋଭିଡ଼ ଯାହା ଶିଖେଇଛି, ନିଜର ବ୍ୟକ୍ତିଗତ ହାଇଜିନ୍, ମାସ୍କ ଆଉ ପ୍ରିକସନ୍ ତାକୁ ଭୁଲିବା ନାହିଁ। ଯଦି ଆପଣଙ୍କ ନିଜ ଲୋକ ଆପଣ ପ୍ରିକସନ୍ ଡୋଜ୍ ନେଇନଥାନ୍ତି, ତାକୁ ନିଶ୍ଚିତ ଭାବରେ ନେଇଯିବେ। ନମସ୍କାର।